ସକାଳୁ ସକାଳୁ ଆମେ 2 ଜଣ ପରିବା ମାର୍କେଟ ବାହାରିଲା ବେଳକୁ ସେ ପାଟି କରି କହିଲେ, "ଗାଡି ପେପର କେଉଁଠି?" ଯେଉଁଠି ଯାହା ଠିକରେ ଥିଲେ ବି ପଚାରିବାଟା ତାଙ୍କର ଗୋଟେ ଅଭ୍ୟାସ। ମୁଁ କହିଲି, "ସେଲ୍ଫରେ ଥିବ, ଦେଖ।" ସେ ପାଇଯାଇ କହିଲେ, "ଗାଡି ପେପର ମିଳିଗଲା, ନହେଲେ ପୋଲିସକୁ ଆଜି ଫାଇନ ଦେବାକୁ ପଡିଥାନ୍ତା।" ମୁଁ କହିଲି, "ତମ ଭଳିଆ ଲୋକଙ୍କୁ ଫାଇନ ପଡିବାଟା ଠିକ।" ମୁହଁ ଫୁଲେଇ 2 ଜଣ ଯାକ ପରିବା ଆଣିବା ପାଇଁ ବାହାରିଲୁ। ରାସ୍ତାରେ ଗଲାବେଳେ ଆଜି ଟ୍ରାଫିକ ନାହିଁ। उठते ही कदम रुक जाते। ଦେଖିଲେ ଦେଖିଲେ, ଏଇ ଅଟୋଟାରେ ପରିବା ଲୋଡ ହୋଇକି ଯାଉଛି ବୋଧେ। ରୋଡ ଡିଭାଇଡରରେ ଗଛ ଗୁଡିକ ଏତେ ଶୀଘ୍ର ବଢିଗଲା, ବିଶ୍ୱାସ କରିବେନି, ଗୋଟେ ବର୍ଷ ଭିତରେ ଗଛ ଗୁଡିକ କେତେ ବଡ ହୋଇସାରିଲାଣି। ଅନ୍ୟ ଦିନ ହୋଇଥିଲେ ଯେମିତି ଅଧା ରୋଡ ଖୋଳା କାମ ଚାଲିଛି, ଟ୍ରାଫିକ ପୁରା ଜାମ ରହେ। ଏମିତି ମୁହଁ ଫୁଲେଇ ଆମେ ପରିବା ମାର୍କେଟରେ ପହଞ୍ଚିଗଲୁ। ବାପରେ, ପରିବା ରେଟ୍ କି ଆକାଶ ଛୁଆଁ! 1000 ଟଙ୍କାରେ ବି ବ୍ୟାଗ ଭରିନି। ଆଲୋ ଆଲୋ ଆଲୋ, ଦେଖ, ମତେ ଛାଡି ବାବୁ ଘରକୁ ଡିଆଁ ମାରିଛନ୍ତି। ପରେ ବୁଝିବାରୁ କହୁଥିଲେ, "ମତେ ଲାଗିଲା ତୁ ବାଇକ ପଛରେ ବସିଥିଲୁ ବୋଲି।" ମୋ ଘରେ ପହଞ୍ଚି ସଫେଇ ଦଉଛନ୍ତି, ବ୍ୟାଗ ଟାକୁ ରଖିଦେଲେ ତାଙ୍କର କାମ ସରିଲା। ବାସ୍ ବାସ୍, ବହୁତ ଥକି ଯାଇଥିବ। ପରିବା ବ୍ୟାଗ ମାର୍କେଟରୁ ବାଇକ ଯାଏ ମୁଁ ତ ଆଣିଲି, ତମେ ବାଇକରେ ବୋହିକି ଆଣିଲ। ତଳୁ ଲିଫ୍ଟରେ ଘରକୁ ବ୍ୟାଗ ଆଣି ତମେ ଥକିଗଲ। କାହିଁକି ୱେଟ୍ କରୁଛ? ଜ୍ୟାକେଟ ଚେନ୍ ଖୋଲିଦିଅ, ଗରମ ଲାଗୁଥିବ। ଆଉ ଶୀତ ଦିନ ବୋଲି ମଣିଷ ବଞ୍ଚିଗଲା। ଖରା ଦିନ ହୋଇଥିଲେ ମଣିଷ ଚେତା ବୁଡିକି ପଡି ଯାଇଥାନ୍ତା। ଇଆଡେ ଲାଇନ ନାହିଁ ବୋଲି ଲିଫ୍ଟ ବି ଚାଲୁନି। ସିଡିରେ ଆସିକି ମୋ ମୁଣ୍ଡଟା ବୁଲେଇ ଦଉଛି। ଆଜି ଘରେ ପହଞ୍ଚେ, ତାଙ୍କର ଦିନକୁ ମୋର ଦିନେ। ମତେ ତ ରାଗ ପଞ୍ଚମ, ଆସିକି ବହେ ଗାଳି ଦେଲି। ବାବୁଙ୍କର ଆକ୍ଟିଂ ଦେଖ, ସତେ ଯେପରି ମତେ ବହୁତ ଡରିକି ଅଛନ୍ତି। तेरे खातिर।